ନମସ୍କାର, ମୁଁ ପ୍ରତୀକ୍ଷା ଦାସ। ଆସନ୍ତୁ ଶୁଣିବା ଓଡ଼ିଶାର କାରୁକଳା ମଣ୍ଡିତ ସୁବିଖ୍ୟାତ ସୂର୍ଯ୍ୟ ମନ୍ଦିର କୋଣାର୍କକୁ ନେଇ ଏକ ଜନପ୍ରିୟ କାହାଣୀ, ଧର୍ମପଦ ଓ କୋଣାର୍କ ମନ୍ଦିର। ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ତଳର କଥା। ସେତେବେଳେ ଲାଙ୍ଗୁଳା ନରସିଂହ ଦେବ ଥାଆନ୍ତି ଓଡ଼ିଶାର ରାଜା। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳେଇବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ଅନେକ କାରିଗର ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ କାରିଗରଙ୍କୁ ବଛାଗଲା। ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ। ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିରଟି ତିଆରି ହେବାକୁ ସ୍ଥିର କରାଗଲା। ମନ୍ଦିର କାର୍ଯ୍ୟରେ ନିୟୋଜିତ ଥିବା କାରିଗରଙ୍କ ମଧ୍ୟରୁ ମୁଖ୍ୟ କାରିଗର ଭାବେ ବିଶୁ ମହାରଣାଙ୍କୁ ନିର୍ବାଚିତ କରାଗଲା। ତାହାପରେ ମନ୍ଦିର ତିଆରି ହେବା କାର୍ଯ୍ୟ ଚାଲିଲା। ମନ୍ଦିରଟି ତିଆରି ହେଲା ଗୋଟେ ରଥ ଆକାରରେ। ସେଥିରେ 7ଟି ପଥର ଘୋଡ଼ ଯୋଖା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡୁଥିଲା। ବଢ଼େଇମାନେ ମନ୍ଦିର ତୋଳାରେ ଲାଗିଥାନ୍ତି। ଏମିତି ଭାବରେ 12 ବର୍ଷ ବିତିଗଲା। ଓଡ଼ିଶାରେ 12 ବର୍ଷର ରାଜସ୍ୱ ଏଥିରେ ଖର୍ଚ୍ଚ ହୋଇଗଲାଣି। ଆସ୍ତେ ଆସ୍ତେ ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ହୋଇଗଲାଣି। ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବାଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ତଥାପି ମନ୍ଦିରର ଚୁଳି ମରା ହୋଇପାରୁ ନଥାଏ। କାରିଗରମାନେ ଯେତେ ଥର ମନ୍ଦିରର ଦଧିନଉତିକୁ ବସାଉଥାନ୍ତି, ତାହା ଖସି ପଡୁଥାଏ। ମୁଖ୍ୟ କାରିଗର ବିଶୁ ମହାରଣା ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟାଇ ମନ୍ଦିରର ଦଧିନଉତିକୁ ବସାଇ ପାରୁନଥାନ୍ତି। ଏଣେ ରାଜା ଅଧୀର ହୋଇପଡ଼ିଲେଣି। ସେ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ 7 ଦିନ ସମୟ ଦେଉଛି। ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 ଯାକ କାରିଗରଙ୍କ ମୁଣ୍ଡ କାଟ ହେବ। ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କର ଆଦେଶ କାରିଗରମାନଙ୍କୁ ଜଣାଇଦେଲେ। ସମସ୍ତଙ୍କର ମୁହଁ ଶୁଖିଗଲା। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିବା ପରେ ତାଙ୍କର ପୁଅଟିଏ ହୋଇଥାଏ। ସେ ପୁଅକୁ ଦେଖିନଥାନ୍ତି। ପୁଅର ନାଁ ଦିଆ ହୋଇଥାଏ ଧର୍ମପଦ, ଡାକ ନାଁ ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ। ମାତ୍ର ପୁଅର ଯିବା ପାଇଁ ଜିଗର ଦେଖି ମନା କରି ପାରିଲେ ନାହିଁ। ଧରମାକୁ କାଳେ ବିଶୁ ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ଧରମା ପଚାରି ପଚାରି କୋଣାର୍କ ଗଲା ଓ ବିଶୁ ମହାରଣାଙ୍କୁ ଠାବ କଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ। ଆନନ୍ଦରେ ତାଙ୍କୁ କୁଣ୍ଢାଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନ ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା। ବିଶୁ ମହାରଣା ମନ୍ଦିର କଥା, ମନ୍ଦିରର ଦଧିନଉତି ବସି ପାରୁନଥିବା କଥା ପୁଅ ଆଗରେ ବର୍ଣ୍ଣନା କଲେ। ଆଉ ଏକଥା ମଧ୍ୟ କହିଲେ ଯେ ରାତି ପାହିଲେ ମନ୍ଦିରର ଦଧିନଉତି ଯଦି ବସି ପାରିନଥିବ, ତେବେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଏକଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ଧରମା ବି କାରିଗର କୁଳର ପିଲା। ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ମାପଚୁପ କରି ଦଧିନଉତି ବସାଇ ଦେଲା। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ମୋର ମାନ ମହତ ରଖିଦେଲୁ। ଅନ୍ୟ କାରିଗରୀମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା କାଲି ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା 12 ବର୍ଷ ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, କିଏ ତୁମ ନିକଟରେ ମୂଲ୍ୟବାନ, ପୁଅ ନା ଆମେ? 1200 ବଢ଼େଇର ଦାଏ ନା ପୁଅର ଦାଏ? ବିଶୁ ମହାରଣା ବିଚଳିତ ହୋଇପଡ଼ିଲେ। ପୁଅ ପାଇଁ କଣ 1200 ବଢ଼େଇ ମରିବେ? ଏକଥା ଶୁଣି ଧରମା ମନ ଦୁଃଖ କଲା। ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କ ଜୀବନ ଯିବା ଉପରେ, ମୁଁ ତ ଗୋଟିଏ ଛୋଟ ପିଲା। 1200 କାରିଗରଙ୍କ ଜୀବନ କିପରି ରହିବ ସେ କଥା ଟିକିଏ ବିଚାର କରନ୍ତୁ। ମୋ ଜୀବନ ଗଲେ ପଛେ ଯାଉ। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ଆଜି ଆମର ପରୀକ୍ଷାର ବେଳ। ଏ ସମୟରେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇଲା। କହିଲା, ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଆଉ ତିଳେ ମାତ୍ର ଅପେକ୍ଷା ନ କରି ଧର୍ମପଦ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ପାଣିକୁ ଡେଇଁ ପଡ଼ିଲା। ଆଜି ସିନା ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ, କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କୁହନ୍ତି, ସାନ ସିନା ଦାନତା ମହାନ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।